ନାଗରିକଙ୍କ ସହାୟତା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ଯେଉଁଥିରେ ଆୟୁଷ୍ମାନ ଯୋଜନା ଅନ୍ୟତମ, ଯାହା ମାଧ୍ୟମରେ ଆପଣଙ୍କୁ ଯେକୌଣସି ସରକାରୀ, ବେସରକାରୀ ହସ୍ପିଟାଲରେ 5 ଲକ୍ଷର ମାଗଣା ଚିକିତ୍ସା କରାଇପାରିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଏହାର ଯୋଗ୍ୟତା ବିଷୟରେ ଜାଣିବାକୁ ପଡ଼ିବ। ଆସନ୍ତୁ ଜାଣିବା ଏହି ବିଷୟରେ। ଆୟୁଷ୍ମାନ କାର୍ଡ ପାଇଁ କିଏ ଆବେଦନ କରିପାରିବେ? ଗରିବ କିମ୍ବା ଆଦିବାସୀ ବ୍ୟକ୍ତି, ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ କିମ୍ବା ଆଦିବାସୀ ସମ୍ପ୍ରଦାୟର ହୋଇଥିବେ, ଯେଉଁ ବ୍ୟକ୍ତି ଜୀବିକା ପାଇଁ ଦୈନିକ ଭାବେ ମଜୁରୀ ଉପରେ ନିର୍ଭର କରିଥାଏ, ଏପରି ଘର ଯେଉଁଥିରେ ବିକଳାଙ୍ଗ ବ୍ୟକ୍ତି ସାମିଲ ଥିବେ, ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଲୋକେ, ଯେଉଁମାନଙ୍କ ପାଖେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇଁ ସୁବିଧା ନାହିଁ, ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ସଦସ୍ୟ, ଏହି ସମୁଦାୟର ବ୍ୟକ୍ତି ମଧ୍ୟ ଆବେଦନ କରିପାରିବେ। ଆୟୁଷ୍ମାନ କାର୍ଡ ପାଇଁ କିଏ ଆବେଦନ କରିପାରିବେ ନାହିଁ? ଯେଉଁ ଲୋକମାନଙ୍କ ଦରମାରୁ ଭବିଷ୍ୟ ନିଧି କଟୁଥିବ, ସରକାରୀ ଚାକିରି କରୁଥିବା ବ୍ୟକ୍ତି, ବଡ଼ ସଂସ୍ଥାର ମାଲିକ, କରଦାତା, ଯେଉଁ ଲୋକ ଆୟକର ରିଟର୍ଣ୍ଣ ଦାଖଲ କରିଥାଏ, ସାମାଜିକ ସୁରକ୍ଷା ସୁବିଧା ସଂରଚନା କ୍ଷେତ୍ରଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ। ମାନଦଣ୍ଡ ପୂରଣ କରିବା ପରେ ଆପଣ ଆୟୁଷ୍ମାନ କାର୍ଡ ପାଇଁ ଆବେଦନ କରିପାରିବେ। ଏହି କାର୍ଡ ଆପଣଙ୍କୁ ସୂଚୀବଦ୍ଧ ହସ୍ପିଟାଲରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ଅଧିକାର ଦେଇଥାଏ।